ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମହେଶ, ଡିଫରେଣ୍ଟ ଫ୍ୟାକ୍ଟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦୁନିଆର ସବୁଠାରୁ ବଡ଼ ଜଙ୍ଗଲ ଆମାଜନର ତ ନାଁ ଶୁଣିଥିବେ। ଯଦି ଆମେ ପୃଥିବୀର କଥା କହିବା, ତାହେଲେ ଆମାଜନ ଫରେଷ୍ଟ ହେଉଛି ପୃଥିବୀର ହୃଦୟ। କାହିଁକିନା ଆମ ପୃଥିବୀରେ 20% ଅକ୍ସିଜେନ୍ ଆମାଜନ ଜଙ୍ଗଲରୁ ପ୍ରଡ୍ୟୁସ୍ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ଆମାଜନ ଜଙ୍ଗଲ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ଆମାଜନ ଜଙ୍ଗଲ ଗୋଟିଏ ନୁହେଁ, ନଅଟି ଦେଶରେ ବିସ୍ତାର ହୋଇ ରହିଥାଏ। ସବୁଠାରୁ ଅଧିକ ବ୍ରାଜିଲରେ ଦେଖିବାକୁ ମିଳିଥାଏ। କ'ଣ ଆପଣ ଜାଣିଛନ୍ତି, ଆମାଜନ ଜଙ୍ଗଲରେ କମ୍ ସେ କମ୍ 4 ବିଲିୟନରୁ ଅଧିକ ଗଛ ରହିଛି? ଆଉ ଏଠିକାର ଗଛ ଗୁଡ଼ିକ ଏତେ ବଡ଼ ଆଉ ଘନ ଯେ ଏଠିକାର ମାଟିରେ ସୂର୍ଯ୍ୟକିରଣ ପଡ଼ିବା ଅସମ୍ଭବ ହୋଇଯାଇଥାଏ। କ'ଣ ଆପଣ ଜାଣିଛନ୍ତି, ଆମାଜନ ଜଙ୍ଗଲର ବିସ୍ତାର ପ୍ରାୟ 5.6 million square kilometre, ଯାହାକି ଆମ ଭାରତଠାରୁ ମଧ୍ୟ ବଡ଼ ହୋଇଥାଏ? ତ ଆପଣମାନେ ବୁଝିପାରୁଥିବେ କେତେ ବଡ଼ ଜଙ୍ଗଲ, ଯାହା ପୃଥିବୀର 4% ଭାଗ ରହିଥାଏ। କ'ଣ ଆପଣ ଜାଣିଛନ୍ତି, ଆମାଜନର ନଦୀ ଦୁନିଆର ସବୁଠାରୁ ବଡ଼ ନଦୀ? ଏହି ନଦୀରେ ଦୁନିଆର 20% ନଦୀ ମିଶିଥାଏ। ଆମାଜନ ନଦୀରେ 5000ରୁ ଅଧିକ ପ୍ରଜାତିର ମାଛ ଦେଖିବାକୁ ମିଳିଥାଏ ଏବଂ ଏହି ଜଙ୍ଗଲରେ କମ୍ ସେ କମ୍ 17,000ରୁ ଅଧିକ ପ୍ରଜାତିର ଗଛ ଦେଖିବାକୁ ମିଳିଥାଏ। ଆପଣ ଆଉ ଗୋଟେ କଥା ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏହି ଜଙ୍ଗଲରେ 300ରୁ ଅଧିକ ସ୍ପାଇଡ଼ର ପ୍ରଜାତି ଦେଖିବାକୁ ମିଳିଥାଏ। କ'ଣ ଆପଣ ଜାଣିଛନ୍ତି, ଆମାଜନ ଜଙ୍ଗଲରେ 120 ପ୍ରଜାତିର ବିଷଧର ବେଙ୍ଗ ରହିଥାନ୍ତି? ଏହି ବେଙ୍ଗମାନେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଇଥାଏ, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ବେଙ୍ଗ କମ୍ ସେ କମ୍ 10 ଜଣ ଲୋକଙ୍କୁ ମାରିବାର ବିଷ ରହିଥାଏ। ଏହି ବେଙ୍ଗ ଅନେକ ରଙ୍ଗର ଦେଖିବାକୁ ମିଳିଥାଏ। ଏହା ବର୍ଷା ଦିନେ ଅଧିକା ଦେଖାଯାଇଥାନ୍ତି। ତାହେଲେ ଏବେ ଆମେ କଥା ହେବା ଆମାଜନ ଜଙ୍ଗଲରେ ରହୁଥିବା ଏକ ପିମ୍ପୁଡ଼ି, ଯାହାର ନାମ ହେଲା ବୁଲେଟ୍ ଆଣ୍ଟ। ବୁଲେଟ୍ ଆଣ୍ଟ ଏକ ଏମିତି ପିମ୍ପୁଡ଼ି ଯାହାକି ବହୁତ ଛୋଟ ହୋଇଥାଏ। ଆପଣମାନେ ପିମ୍ପୁଡ଼ି ତ ବହୁତ ଦେଖିଥିବେ, କିନ୍ତୁ ବୁଲେଟ୍ ଆଣ୍ଟ ଭଳି ପିମ୍ପୁଡ଼ି ଦେଖିନଥିବେ। ଇଏ ଦେଖିବାକୁ ବହୁତ ଛୋଟ ହୋଇଥାଏ, ହେଲେ ଏହି ପିମ୍ପୁଡ଼ି ଯାହାକୁ କାମୁଡ଼ିଥାଏ, ତାକୁ ବହୁତ ଯନ୍ତ୍ରଣା ହୋଇଥାଏ, ଯେମିତି କୌଣସି ବନ୍ଧୁକର ଗୁଳି ବାଜିବା ସମାନ। ସେଥିପାଇଁ ବୋଧେ ଏହାକୁ ବୁଲେଟ୍ ଆଣ୍ଟ କୁହାଯାଏ। ଏହା କାମୁଡ଼ିବା ଦ୍ୱାରା ଆପଣଙ୍କୁ ଜ୍ୱର ମଧ୍ୟ ହୋଇଯାଇଥାଏ। ଏହା ପ୍ରଚୁର ମାତ୍ରାରେ ଆମାଜନ ଜଙ୍ଗଲରେ ଦେଖିବାକୁ ମିଳିଥାଏ। ତାହେଲେ ଏବେ ଆମେ କଥା ହେବା ଆମାଜନ ଜଙ୍ଗଲରେ ରହୁଥିବା ସବୁଠାରୁ ବଡ଼ ସାପ, ଯାହାର ନାମ ହେଲା ଏନକଣ୍ଡା। ଆମାଜନ ଜଙ୍ଗଲରେ ଏନକଣ୍ଡା ସାପ ଦେଖାଯାଏ। ଏହାର ଲମ୍ବା 30ରୁ 40 ଫୁଟ ହୋଇଥାଏ। ଏହି ସାପର ବିଷ ନଥାଏ, କିନ୍ତୁ ଏହା ବହୁତ ମାରାତ୍ମକ ହୋଇଥାଏ। ଏହି ସାପ ଛୋଟ ବଡ଼ ଜୀବଜନ୍ତୁକୁ ଗିଳିକି ଖାଇଥାଏ ଏବଂ ଥରେ ଖାଇଲା ପରେ ଇଏ ମାସ ମାସ ଧରିକି କିଛି ନ ଖାଇ ମଧ୍ୟ ବଞ୍ଚି ରହିଯାଇଥାଏ। ଏହି ଅଧିକ ସମୟ ଦଲଦଲି କିମ୍ବା ପାଣି ରହିଥିବା ଜାଗାରେ ରହିଥାଏ। କ'ଣ ଆପଣ ଜାଣିଛନ୍ତି, ଆମାଜନ ଜଙ୍ଗଲରେ ଏକ ପ୍ରଜାତିର ଛଞ୍ଚାଣ ଦେଖିବାକୁ ମିଳିଥାଏ, ଯାହା ବହୁତ ବଡ଼, ଶକ୍ତ ପ୍ରଜାତିର ହୋଇଥାଏ? ଏହାର ଓଜନ 5ରୁ 6 କେଜି ପର୍ଯ୍ୟନ୍ତ ହୋଇଥାଏ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏହି ପକ୍ଷୀ ନିଜ ଓଜନ ଠାରୁ ଦୁଇ ଗୁଣ ଓଜନର ସାମାନ ତା'ର ପଞ୍ଝାରେ ଉଠାଇ ଉଡ଼ି ପାରିଥାଏ, ଯାହାଦ୍ୱାରା ଏହାର ଫେଭରେଟ୍ ଶିକାର ମାଙ୍କଡ଼ ଜଣାଯାଇଥାଏ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଏହି ଆମାଜନ ଫରେଷ୍ଟ, କମେଣ୍ଟ କରି ନିଶ୍ଚିତ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବେ।